ଆଜି ନା ଦ୍ୱିପହରେ ଏତେ ସୁନ୍ଦର ପାଗ କରିଥିଲା, ପୁରା ପକୁଡ଼ି ପାଗ। ଛାଡ଼, ଦ୍ୱିପହରେ କିଏ ପକୁଡ଼ି କରିକି ଦେବ? ଭାତରେ କାମ ଚଳେଇଦେବା। ବୋଉ ଏପଟେ ଭାତ, ବୋଉ ପାଖରେ ବୋଉ ମୁଁ ବସିଛୁ ଚୁଲି ପାଖରେ। ବୋଉ ଏପଟେ ଚୁଲିରେ ଦହି ତରକାରୀ ପକେଇ ବସେଇଛି ଆଉ ମୁଁ ମୁନୁକୁ ଧରିକି ବସିଛି। ଦେଖିବେ, ଗାଁ ମାନଙ୍କରେ ଯେଉଁ ଘରୋଇ ଦହି କରୁଥିବେନି, ସେଇଥିରେ ସବୁ ପ୍ରକାର ପରିବା ପକେଇ ଯେଉଁ ଦହି ତରକାରୀ କରନ୍ତି, ପକେଟ୍ ଦହି ଦେଖିବେ, ପକେଟ୍ ଦହିର ଦହି ବାଇଗଣଠୁ ବହୁତ ଟେଷ୍ଟି, ବହୁତ ଭଲ। ଏତେ ସୁନ୍ଦର ଲାଗିବ। ଫୁଟଣ ଆଉ ଭୃସଙ୍ଗା ପତ୍ର ପକେଇକି ଛୁଙ୍କ ଦେଲେ, ରସୁଣ, ବହୁତ ବଢ଼ିଆ ଲାଗିବ। କିନ୍ତୁ ସେ ଦହି ବାଇଗଣ ଟେଷ୍ଟ, ମାନେ ଇଆ ଟେଷ୍ଟ, ତା ଟେଷ୍ଟ କିଛି ବି ନୁହଁ। ଏତେ ସୁନ୍ଦର ଲାଗିବ ଏ ଦେଶୀ ଦହିରେ। ତାପରେ ସଜନା ଶାଗ ହେବ ବୋଲି ମୁଁ ଯାଇକି ସଜନା ଶାଗ ବାଛିଥିଲି। ଲାଷ୍ଟକୁ ସେଇଟା ରଖିବା ରଖିଲା ରଖା ହେଲା କରାହେବ ବୋଲି। କାରଣ ଲାଷ୍ଟକୁ ସବୁ ଦେଖିବେ, ଶାଗ ଖାଇବାର, ମାନେ ଖାଇବାର ଜଷ୍ଟ ଟିକେ ପୂର୍ବରୁ ଶାଗ ହିଁ କରାହୁଏ। ତାପରେ ମୁନୁ ଏଠି କାନ୍ଦୁଛି, ମାନେ ମାଙ୍କଡ଼ ଆସିଥିଲେ। ମୁନୁ ଏଠି କାନ୍ଦୁଛି ଯେ ମୁଁ ମାଙ୍କଡ଼ ଦେଖିବା ପାଇଁ ଯିବି। ପୁରା ଜିଦ୍ଦି ଲାଗୁଛି। ଏ ବର୍ଷାରେ ତାକୁ ମୁଁ ନେଇକି ଯିବି ମାଙ୍କଡ଼ ଦେଖାଇବା ପାଇଁ। ତାପରେ ଶାଗ ହେଇସାରିଲା ପରେ ତାକୁ ବୋଉ କାଢ଼ିକି ଦେଲା। ଟେଷ୍ଟି କହୁଛି, କିନ୍ତୁ ଜିଭରୁ କାଢ଼ି ପକାଉଛି ପିତା ଲାଗୁଛି ବୋଲି। ତାପରେ କିଛି ସମୟ ପରେ ସୋନୁ ଆସି ସ୍କୁଲରୁ ପହଞ୍ଚିଗଲା। ତାକୁ ତା ଦୁଇ ମାଉସୀ ଯାଇଥିଲେ ଆଣିବା ପାଇଁ। ଛୁଆ ତାର ଆଗରେ ଚାଲିଛି, ତା ଦୁଇ ମାଉସୀ ତା ଜିନିଷ ଧରି ପଛରେ। ଝିଅ ଏଠି ଏମିତି ଲାଜ କରିଛି।